ୱେଲକମ୍ ବ୍ୟାକ୍ ନ୍ୟୁ ବ୍ଲଗ୍ ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଆଜି ନୟାଗଡ଼ ଡିଷ୍ଟ୍ରିକ୍ଟର କଣ୍ଟିଳ ହେଲା ଯେଉଁଠିକି ଜଗନ୍ନାଥ ପ୍ରଥମେ ଆବିର୍ଭାବ କରିଥିଲେ ତ ଚାଲ ଆମେ ଦେଖିବା କଣ୍ଟିଳ ନୀଳମାଧବ ମନ୍ଦିରଟା କେମିତି ହେଇଛି ପ୍ରତିମୂର୍ତ୍ତି ତ ଏଠୁ ଗୋଟେ ଚୋରି କରି ନେଇଯାଇଥିଲେ ତ ତଥାପି ଚାଲ ଆମେ ଦେଖିବା ଏଠି ମାନେ କେମିତି ହେଲା ପରିବେଶ ହେଇଛି କ'ଣ କେମିତି ଓକେ ଚାଲନ୍ତୁ କଣ୍ଟିଳ 2 କିଲୋମିଟର ଏପଟ ସାଇଡ଼୍ ସୋ ଫାଇନାଲି ଆମେ ଆସି ପହଞ୍ଚିସାରିଛୁ ମନ୍ଦିର ପ୍ରାଙ୍ଗଣରେ ତ ଦେଖିଥାନ୍ତୁ ଏଠି କିଛି ଲେଖା ହେଇଥିଲା ଗାଇଡ଼ଲାଇନ୍ ଓକେ ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ ଓକେ ଦେଖ ସବୁ କିଛି ଦେଖାଇବେ ବାସ୍ ଖାଲି ଆପଣ କଣ୍ଟିନ୍ୟୁ ୱାଚ୍ କରନ୍ତୁ ସବୁ କିଛି ଦେଖିବେ ହେଲା ମସ୍ତ ପ୍ଲେସ୍ ସାର୍ ମସ୍ତ ବୋବା ବାହାର ପରିବେଶ ଓକେ ଅଣ୍ଡିଲା କଣ୍ଟିଳ ଗାଁଟା ଚାଲ ପୁରା ବୋବାଲ ପରିବେଶ ମୋତେ ମସ୍ତ ଲାଗୁଛି ମାନେ ମୋତେ ଶାନ୍ତ ପରିବେଶ ମନ୍ଦିର ମନ୍ଦିର ଭିତରେ ଓକେ ଚାଲ ଦେଖିବା ମନ୍ଦିର ଚାରିପଟେ ଥିବା ଓକେ କେମିତି ଗୋଟେ ଦେଖୁ ଚାଲ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଂକାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାତ୍ରତେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଭେଦାନାଂ ସାରମେଶଂ ସଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି ବ୍ରହ୍ମଦାରୁଂ ସ୍ମରାମି ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଂକାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାତ୍ରତେନ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ଶ୍ରୀ ବିଷ୍ଣୁ
ଆମେ ଆସି ପହଞ୍ଚିଛୁ ଡଙ୍ଗା ଭିତରେ ତ ଏବେ ଚାଲନ୍ତୁ ପୁରା ଫୁଲି ଏନ୍ଜୟ ନେବା ମହାନଦୀର ଦେଖନ୍ତୁ ମୁଁ ତ ପଳେଇ ଆସିଛି ଏବେ ବୋରୁଚିହ୍ନ ଆସିଲେ ବାବା ବି ଆସିଛନ୍ତି ପୁରା ଫାଷ୍ଟ ବାବା ପୁରା ପାଣି ଭିତରେ ଆଜି ବହୁତ ଦିନ ପରେ ହେଲା ମିନିମମ୍ 5-6 ବର୍ଷ ପରେ ମାନେ ହେଲା ଡଙ୍ଗାରେ ବୁଲା ହେଉଛି ହେଲା ପାଣି ଭିତରେ ହେଲା ଚାଲନ୍ତୁ ଫୁଲି ଏନ୍ଜୟ ନେବା ମୁଁ ବି ତୁମମାନଙ୍କୁ ଦେଖାଉଛି ବହୁତ ଫୁଲି ଏନ୍ଜୟ କରନ୍ତୁ
তো চলুন দেখি আবে নীলমাধবঙ্কর পুরো হিস্ট্রি ওকে মানে হিস্ট্রিতে যা সব মানে টিভি রে আমি দেখিলে এটা আসলে রিয়েলে দেখাইব তোমানুকো দেখুন এটা আসলে শ্রী নীলমাধব আর মিউজিয়াম আছে তাহলে মিউজিয়াম ভিতরে সব হিসেবে হিস্ট্রি মানে দেখা পাইবে হ্যাঁ চলুন দেখি তুমি অনন্ত ক্ষয় হে জগন্নাথ তুমি অব্যক্ত অক্ষর হে জগন্নাথ নিজ ইচ্ছারু সৃজিল এ জগত আদি নাহি যে তোমার লাইক কমেন্ট শেয়ার করি মানে ভাইরাল করবে ওকে।